ଏବେ ଚିନ୍ତାର କାରଣ ପାଲଟିଛି ପ୍ରାପ୍ତ ବୟସ୍କ ଭାରତୀୟଙ୍କ ହାରାହାରି ଉଚ୍ଚତା। ବିଶ୍ୱର ଅନ୍ୟ ଦେଶରେ ପ୍ରାପ୍ତ ବୟସ୍କଙ୍କ ହାରାହାରି ଉଚ୍ଚତା ବଢିବାରେ ଲାଗିଛି, ମାତ୍ର ଭାରତରେ ସେମାନଙ୍କ ହାରାହାରି ଉଚ୍ଚତାରେ ଦେଖା ଦେଇଛି ହ୍ରାସ। ନିକଟରେ ହୋଇଥିବା ଅଧ୍ୟୟନରୁ ଜଣାପଡିଛି ଏହି ଉଦ୍ବେଗଜନକ ତଥ୍ୟ। ଏହାର କାରଣ ବାବଦରେ ବୈଜ୍ଞାନିକ ପାଇଁ ଅନୁସନ୍ଧାନ ଦିଆଯାଇଛି ଆହ୍ୱାନ। ଜୀବନଶୈଳୀ, ପୋଷଣ, ସାମାଜିକ ଆର୍ଥିକ କାରଣ ଦାୟୀ ବୋଲି ପ୍ରାଥମିକ ଅନୁସନ୍ଧାନରୁ ପ୍ରକାଶ। ଭାରତୀୟଙ୍କ ପାଇଁ ସତର୍କ ଘଣ୍ଟି, ନିଜ ଅଜାଣତରେ ସେମାନେ ଏମିତି ଏକ ବିପଦକୁ ସାମ୍ନା କରିବାକୁ ଯାଉଛନ୍ତି ଯାହା ସେମାନଙ୍କର ଜୀବନଧାରଣ ସହିତ ସମ୍ପୃକ୍ତ। ବିପଦଟି ହେଉଛି ଭାରତୀୟଙ୍କ ହାରାହାରି ଶାରୀରିକ ଉଚ୍ଚତାରେ ହ୍ରାସ। ଗବେଷଣା ଆଧାରରେ ଜଣାପଡ଼ିଛି ଏହି ଚିନ୍ତାଜନକ ତଥ୍ୟ। ଅନ୍ୟ ସମସ୍ତ ଭାରତୀୟଙ୍କ କ୍ଷେତ୍ରରେ ଉଚ୍ଚତା ହ୍ରାସ ସାମାନ୍ୟ ହୋଇଥିଲା ବେଳେ ବିଶେଷ କରି ଗରିବ ଶ୍ରେଣୀର ମହିଳା ଏବଂ ଅନୁସୂଚିତ ଜନଜାତିର ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ଥିବାର କୁହାଯାଇଛି। ବିଂଶ ଶତାବ୍ଦୀର ଶେଷ ବେଳକୁ ଅର୍ଥାତ୍ 1998 ଅନେଶ୍ୱତ ବେଳକୁ ଦେଶର 15 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳାମାନଙ୍କ ଉଚ୍ଚତା ବୃଦ୍ଧିରେ ଉନ୍ନତି ଦେଖାଦେଇଥିଲା, ମାତ୍ର ତାହା ଏବେ ଦେଖାଯାଉନି। ଅର୍ଥାତ୍ ପ୍ରାପ୍ତ ବୟସ୍କ ଭାରତୀୟଙ୍କ ହାରାହାରି ଉଚ୍ଚତା ଓ ବୃଦ୍ଧି ନ ପାଇ ହ୍ରାସ ପାଇବାରେ ପରିଲକ୍ଷିତ ହେଉଛି। ପ୍ରାପ୍ତ ବୟସ୍କ ମହିଳାଙ୍କ କ୍ଷେତ୍ରରେ ସେମାନଙ୍କ ହାରାହାରି ଉଚ୍ଚତା 0.42 ସେଣ୍ଟିମିଟର ହ୍ରାସ ପାଇଥିବା ବେଳେ ପ୍ରାପ୍ତ ବୟସ୍କ ପୁରୁଷଙ୍କ କ୍ଷେତ୍ରରେ ସେହି ହ୍ରାସର ହାର 1.10 ସେଣ୍ଟିମିଟର ରହିଛି। ବିଶେଷ କରି 15-25 ବର୍ଷ ବୟସ ବର୍ଗର ପୁରୁଷ ମହିଳାଙ୍କ କ୍ଷେତ୍ରରେ ଏହି ହ୍ରାସ ଅଧିକ ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଟ୍ରେଣ୍ଡ୍ସ ଇନ୍ ଆଡଲ୍ଟ ହାଇଟ୍ ଇନ୍ ଇଣ୍ଡିଆ ଫ୍ରମ୍ 1998-2015 ଏଭିଡେନ୍ସ ଫ୍ରମ୍ ଦ ନ୍ୟାସନାଲ୍ ଫ୍ୟାମିଲି ଆଣ୍ଡ ହେଲ୍ଥ ସର୍ଭେ ନାମକ ଏକ ଅନୁଧ୍ୟାନରୁ ଏ ବାବଦରେ ଅନେକ ତଥ୍ୟ ଜଣାପଡ଼ିଛି। ପ୍ରାପ୍ତ ବୟସ୍କ ଭାରତୀୟଙ୍କ ଉଚ୍ଚତା ହ୍ରାସ ପାଉଥିବା ବେଳେ ବିଶ୍ୱର ଅନ୍ୟ ଭାଗରେ କିନ୍ତୁ ଏହାର ବିପରୀତ ଟ୍ରେଣ୍ଡ ଦେଖିବାକୁ ମିଳିଛି। ବିଶ୍ୱବ୍ୟାପୀ ଲୋକଙ୍କ ହାରାହାରି ଉଚ୍ଚତାରେ ବୃଦ୍ଧି ଘଟୁଥିବାର ରିପୋର୍ଟରେ କୁହାଯାଇଛି। ସାଧାରଣତଃ ନିର୍ଦ୍ଦିଷ୍ଟ ଏକ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ଜନଗୋଷ୍ଠୀର କିଛି ଜିନ୍ଗତ ସମସ୍ୟା କାରଣରୁ ଉଚ୍ଚତାରେ ହ୍ରାସ କିମ୍ବା ବୃଦ୍ଧି ଘଟିବା ଦେଖାଯାଇଥାଏ, ମାତ୍ର ଭାରତୀୟଙ୍କ କ୍ଷେତ୍ରରେ ସେପରି କୌଣସି ଜିନ୍ଗତ କାରଣ ଦାୟୀ ନୁହେଁ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ପରିବର୍ତ୍ତିତ ଜୀବନଶୈଳୀ, ପୋଷଣ, ବିଭିନ୍ନ ସାମାଜିକ, ଆର୍ଥିକ ଓ ପରିବେଶଗତ କାରଣରୁ ଭାରତୀୟଙ୍କ ହାରାହାରି ଉଚ୍ଚତାରେ ହ୍ରାସ ଘଟୁଥାଇପାରେ ବୋଲି ଅନୁମାନ କରାଯାଇଛି। ତଥାପି ଏ ବାବଦରେ ସ୍ୱତନ୍ତ୍ର ଭାବରେ ବୈଜ୍ଞାନିକ ଅନୁସନ୍ଧାନ ଦ୍ୱାରା କାରଣ ବାହାର କରିବା ପାଇଁ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।